हेलो फ्रेंड्स, ओडिया कर्नर यूट्यूब चैनल रे आपण मानको बहुत बहुत स्वागत। आज राज्य रे 593 जन पॉजिटिव चिन्हट, 0 रु 18 वर्ष मध्य रे अछंती 80 जन। आज राज्य रे 593 जन पॉजिटिव चिन्हट होई छंती। एमानको मध्य रे 0 रु 18 वर्ष रो 80 जन थिबा बेले संगरोध रु 346 जन चिन्हट होईथिबा बेले 247 जन स्थानीय संक्रमण रु चिन्हट होई छंती। चिन्हट आक्रांतक मध्य रु अनुगुल रु 4, बालेश्वर रु 11, बरगढ़ रु 1, भद्रक 4, बलांगीर जणे, कटक 84, देवगढ़ 2, ढेंकानाल 4, गंजाम 2, जगतसिंहपुर 22, जाजपुर 14, कलाहांडी 5, कंधमाल जणे, खोर्धा 290, मयूरभंज 27, पुरी 23, स्टेटफुल 66 जन चिन्हट होईछंती। सेहिपरि ए पर्यंत समुदाय 1,29,412 जन पॉजिटिव चिन्हट होईथिबा बेले 1,16,165 जन सुस्थ होईछंती। वर्तमान 4,967 सक्रिय मामला रही। परवर्ती है राज्य में शिक्षक संकट। राज्य 3,197 स्कूल जड़े मात्र शिक्षक चली। राज्य में देखाई शिक्षक संकट, तेज केवल ओडिशा नुहे बर सारा देश में एवं शिक्षक संकट पर। यूनेस्को रिपोर्ट किसी एभली तथ्य प्रकाश पाई। यूनेस्को रिपोर्ट मुताबक ओडिशा समुदाय 68,717 स्कूल या बेले 91% स्कूल ग्रामांचल रही। समुदाय 3,40,477 जन शिक्षक थिबा बेले 84% शिक्षक शिक्षयत्री ग्रामांचल शिक्षादान करुछंती। सेहिपरि मोट शिक्षक शिक्षयत्री मानंक मध्यरु 45% शिक्षयत्री होइथिबा बेले 3,197 विद्यालय जणे मात्र शिक्षकंक भरोसारे चालिछि। परवर्तीटी हैला 24 घंटा रे भारत रे 18,833 COVID-19 संक्रमण, मृत्यु संख्या 278। देशरे कोरोना भाइरस जनित महामारी व्यापीबा दिन ठारु आज दैनिक संक्रमण संख्या 18,833 थिबा बेले मृत्यु संख्या 278 रहिछि। केन्द्र स्वास्थ्य मंत्रालय तथ्य अनुसार बुधवार सकाळ 8टा सुधा समग्र देशरे 24 घंटा मध्ये 18,833 कोरोना भाइरस जनित नूतन संक्रमण ओ 180 मृत्यु रेकर्ड करा जायछि। गत 24 घंटा रे चिन्हट होइथिबा नूतन आक्रांतंकु मिसाई देशरे समुदाय संक्रमितंक संख्या 3,38,71 8,81 पहुंची। गत 24 घंटा रे होइथिबा 278 मृत्यु को मिसाई भारत रे समुदाय COVID-19 जनित मृत्यु संख्या 4,49,538 रे पहुंची। गत 24 घंटा रे COVID-19 संक्रमण रु सुस्थ होइथिबा 24,770 जन आक्रांत को मिसाई संप्रति देश रे समुदाय सुस्थता संख्या हेउछि 3,31,75,656। परवर्ती हैला एनसीबी हाजत रे आर्यन खान को जोगाई दिया गला विज्ञान पुस्तक। अक्टोबर 7 तारीख पर्यंत रिमांड रे नारकोटिक्स कंट्रोल ब्यूरो हाजत को जाइथिबा बॉलीवुड अभिनेता शाहरुख खान को पुओ आर्यन खान को विज्ञान पुस्तक जोगाई दिया जायछि। पढ़िबा पई से विज्ञान पुस्तक मागिथिले बोली विशेष सूत्र रु जणा पड़िछि। कार्यालय परिसर मध्य को घर रंधा खाद्य पई अनुमति नथिबारु एनसीबी मुख्यालय निकटरे थिबा नेशनल हिंदू रेस्टोरेंट रे तांकु एवं अन्य अभियुक्त मानंकु खाइबाकु दिया जाउछि। इति मध्यरे फोरेंसिक जांच पई आर्यन खान एवं अन्य अभियुक्त मानंक मोबाइल फोन गुड़ी को गांधीनगर स्थित गोटे परीक्षागार को पठाई दिया जायछि। आर्यन को फोन रे थिबा व्हाट्सएप चैट रे ड्रग्स संक्रांत रे अनेक गुरुत्वपूर्ण सूचना थिबा कथा एनसीबी अधिकारी माने जानि परिछंती। परवर्ती थिला आज थारु बाहुडीबो मौसमी। तृतीय सप्ताह रे बंगोपसागर रे बात्या आशंका। ए वर्ष ठीक समय रे अर्थात जून 1 रे केरल छुई थिला दक्षिण पश्चिम मौसमी वायु, किंतु मौसमी बाहुडीबारे एथरो 36 दिन विलंब करिछि। आगामी 24 घंटा मध्य मौसुमी उत्तर पश्चिम भारत फेरवा आरंभ कर। धीरे धीरे सारा देश मौसुमी प्रत्यावर्तन प्रक्रिया आरंभ हो। भारतीय पाणीपागर आकलन अनुसार देश में पश्चिम और उत्तर पश्चिम पवन सक्रिय होवु दक्षिण पश्चिम मौसुमी धीरे धीरे अपसरी जीव। ओडिशा रे एही प्रक्रिया अक्टोबर 20 आड़क आरंभ हो। तेज मौसुमी दुर्बल हो बंगोपसगर एक बात्या सृष्टि होवार आशंका रही। 9 तारीख आड़क पूर्व केन्द्रीय बंगोपसगर एक लघुचाप बलय सृष्टि हेबो एवं एहा क्रमशः घनीभूत होई बात्यार रूप नै पारे बोली प्राथमिक आकलन कहुछि। तेबे बात्या अधिक बलशाली हेबो नाही। परवर्तीटी हैला बॉलीवुड रो पसंद ओडिशा गंजेई। सुशांत सिंह राजपूत मृत्यु मामला रे मिलिथिला लिंक। ओडिशा गंजेई देशर बड़ बड़ शहर रे रहुथिबा अण ओडियांकर भारी पसंद, सेथिपई एहार ढेर चाहिदा मध्य रहिछि। दिल्ली ओ मुंबई रे एहार चाहिदा सर्वाधिक। बॉलीवुड कलाकार माने भी जे ओडिशा गंजेई पई पागल, एहा एकाधिक
ଥର ପ୍ରମାଣିତ ହୋଇସାରିଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ନିଶାଦ୍ରବ୍ୟର ଓଡ଼ିଶା ଲିଙ୍କ ମିଳିଥିବା ବେଳେ ସଦ୍ୟ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ସହିତ ବି ଓଡ଼ିଶା ଗଞ୍ଜେଇର ସମ୍ପର୍କ ଥିବା ଜଣାପଡ଼ିଛି। 2020 ଜୁନ୍ରେ ସୁଶାନ୍ତ ସିଂ ରାଜପୁତଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ସେତେବେଳେ ବଲିଉଡ୍ରେ ଡ୍ରଗ୍ସ କାରବାର କଥା ପଦାକୁ ଆସିଥିଲା। ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ଯେତେବେଳେ ଏନ୍ସିବି ଗିରଫ କରିଥିଲା, ନିଶା କାରବାର ସମ୍ପର୍କରେ ଗୋଟିଏ ପରେ ଗୋଟିଏ ତଥ୍ୟ ପଦାକୁ ଆସିଥିଲା। ଏପରିକି ନିଶା ମାଫିଆମାନେ ଓଡ଼ିଶାରୁ ମୁମ୍ବାଇକୁ ଟ୍ରେନ୍ ଯୋଗେ ଗଞ୍ଜେଇ ଚାଲାଣ କରିଥିବା ଚର୍ଚ୍ଚା ହୋଇଥିଲା। ଓଡ଼ିଶାର କେଉଁଠୁ ଗଞ୍ଜେଇ ଯାଇଛି ଆଉ କେଉଁମାନେ ଏଥିରେ ସାମିଲ ରହିଛନ୍ତି, କେଉଁମାନେ ଗଞ୍ଜେଇ ଚାଲାଣ କରୁଥିଲେ, ସେ ସବୁର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି କୁହାଯାଉଛି। ପରବର୍ତ୍ତୀଟି ହେଲା ଆମକୁ ମାରିଦିଅ କି ପୋତିଦିଅ, ଆମକୁ ଟିକେ ବି ଫରକ ପଡ଼ିବନି। ଜାଣନ୍ତୁ କାହିଁକି ଏମିତି କହିଲେ ରାହୁଲ ଗାନ୍ଧୀ। ଆମକୁ ମାରିଦିଅ, ବନ୍ଦୀ କରି ରଖିକି ପୋତିଦିଅ, ଆମକୁ କିଛି ବି ଫରକ ପଡ଼ିବନି, କାରଣ ଆମ ପରିବାର ଆମକୁ ଏମିତି ଟ୍ରେନିଂ ଦେଇଛି, ବର୍ଷ ବର୍ଷ ଧରି ଆମେ ଏମିତି ଟ୍ରେନିଂ ପାଇଛୁ। ଏଭଳି ବୟାନ ରଖି ଚର୍ଚ୍ଚାକୁ ଆସିଛନ୍ତି ରାହୁଲ ଗାନ୍ଧୀ। ଭଉଣୀ ପ୍ରିୟଙ୍କାଙ୍କୁ ଉତ୍ତରପ୍ରଦେଶ ପୁଲିସ ଗିରଫ କରିବା ପରେ ଆଜି ମୁହଁ ଖୋଲିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସାମ୍ବାଦିକ ସମ୍ମିଳନୀରେ ରାହୁଲ କହିଛନ୍ତି ଲକ୍ଷ୍ମୀପୁରକୁ ଯାଉଥିବା ବେଳେ ତାଙ୍କ ଭଉଣୀକୁ ଗିରଫ କରାଯାଇଛି, ତାଙ୍କ ସହ ଖରାପ ବ୍ୟବହାର କରାଯାଇଛି। ମୁଁ ହୁଏ କି ପ୍ରିୟଙ୍କା ହୁଅନ୍ତୁ ଅବା ଆମ ପରିବାରର ଆଉ କେହି ହୁଅନ୍ତୁ, ଆମକୁ ମାରିଦିଅନ୍ତୁ, ବନ୍ଦୀ କରି ରଖନ୍ତୁ, ପୋତି ଦିଅନ୍ତୁ, ଖରାପ ବ୍ୟବହାର କରନ୍ତୁ, ଆମକୁ ସେଥିରେ ଟିକେ ବି ଫରକ ପଡ଼ିବନି, କାରଣ ଆମ ପରିବାର ଆମକୁ ଏଭଳି ଶିକ୍ଷା ଦେଇଛି। ମାମଲା ଏବେ ଚାଷୀଙ୍କ ନ୍ୟାୟର, ତେଣୁ ଏହାକୁ ନେଇ ଲଗାତାର ସ୍ୱର ଉଠାଇବୁ। ପ୍ରିୟଙ୍କା ଗାନ୍ଧୀଙ୍କୁ ଗୋଟିଏ ଘର ଭିତରେ ବନ୍ଦୀ କରି ରଖାଯାଇଛି ସତ, କିନ୍ତୁ ଏଠାରେ ବଡ଼ ମୁଦ୍ଦା ହେଉଛି ଚାଷୀଙ୍କୁ ନ୍ୟାୟ ଦେବାର। ପରବର୍ତ୍ତୀଟି ହେଲା ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଜାଣନ୍ତୁ କେତେ ଟଙ୍କା ବଢ଼ିଲା ତେଲ ଦର। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ଲିଟର ପିଛା ଦର ପୁଣି 30 ପଇସା ଓ ଡିଜେଲ ଲିଟର 35 ପଇସା ମହଙ୍ଗା ହୋଇଛି। ଫଳରେ ମାଲକାନଗିରି କାଲିମେଳାରେ ପେଟ୍ରୋଲ ଲିଟର ପିଛା ଦର 110.45 ଟଙ୍କା ଓ ଡିଜେଲ ଲିଟର ପିଛା ଦର 106.01 ପଇସା ହୋଇଛି। ଅପରପକ୍ଷରେ ଦେଶର 26 ରାଜ୍ୟରେ ପେଟ୍ରୋଲ ଦର 100 ଟଙ୍କା ପ୍ରତି ଲିଟର ଅତିକ୍ରମ କରିସାରିଛି। ଓପେକ୍ ରାଷ୍ଟ୍ରମାନଙ୍କ ଦ୍ୱାରା ଆହୁତ ବୈଠକରେ ଆଶାନୁରୂପ ପରିମାଣ ବାହାରି ନାହିଁ। ତେଲର ଚାହିଦା ଅନୁସାରେ ଉତ୍ପାଦନ ବୃଦ୍ଧି ହେବ ବୋଲି ଆଶା କରାଯାଉଥିଲା, ତାହା ଘଟି ନାହିଁ। ଓପେକ୍ ରାଷ୍ଟ୍ର ଉତ୍ପାଦନରେ କେବଳ 4 ଲକ୍ଷ ବ୍ୟାରେଲ ବୃଦ୍ଧି କରିବା ନେଇ ନିଷ୍ପତ୍ତି ନେଇଛନ୍ତି। ଏହା ଯୋଗୁଁ ଅନ୍ତଃରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦରରେ 2.5% ବୃଦ୍ଧି ଘଟିଛି। ପରବର୍ତ୍ତୀଟି ହେଲା ବିଜେପି ଛାଡ଼ିବା ପୂର୍ବରୁ ଲଣ୍ଡା ହେଲେ ବିଧାୟକ, କହିଲେ 2023ରେ ବିଜେପିକୁ ନ ହଟାଇବା ଯାଏ ମୁଣ୍ଡରେ ରଖିବିନି କେଶ। ବିଜେପି ଛାଡ଼ିବା ପୂର୍ବରୁ ବିଧାୟକଙ୍କ ଶୁଦ୍ଧିକରଣ ଯଜ୍ଞ, ପ୍ରଥମେ ଲଣ୍ଡା ହେଲେ ପରେ ବିଜେପି ଛାଡ଼ିବା ସହ ମନ୍ଦିରରେ ଶୁଦ୍ଧିକରଣ ଯଜ୍ଞ କରିଛନ୍ତି ତ୍ରିପୁରା ସୁରମାରୁ ବିଧାୟକ ଥିବା ଆଶିଷ ଦାସ। ଆଉ ବିଧାୟକ ଆଶିଷ ଦାସଙ୍କ ଏଭଳି ପଦକ୍ଷେପ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କୋଲକାତାର କାଳୀଘାଟ ମନ୍ଦିରରେ ଯଜ୍ଞ କରିବା ସହ ବିଜେପି ଓ ବିଧାୟକ ପଦ ଛାଡ଼ୁଥିବା ନେଇ କହିଛନ୍ତି ଆଶିଷ। ତ୍ରିପୁରାରେ ବିଜେପି ନେତୃତ୍ୱାଧୀନ ସରକାର ରାଜ୍ୟରେ ରାଜନୈତିକ ଅରାଜକତାକୁ ପ୍ରଶୟ ଦେଉଛନ୍ତି ଏବଂ ସରକାରଙ୍କ କାମକୁ ନେଇ ରାଜ୍ୟବାସୀ ଆଦୌ ଖୁସି ନାହାନ୍ତି, ଯେଉଁଥିପାଇଁ ମୁଁ ଦଳ ଛାଡ଼ୁଛି। ବିଜେପି ସରକାରର କୁଶାସନକୁ ପଶ୍ଚାତାପ କରିବା ସହ ଦଳ ଛାଡ଼ୁଥିବା କହିଛନ୍ତି ଆଶିଷ। ପରବର୍ତ୍ତୀଟି ହେଲା ଆଗକୁ ଘୋର ବିଦ୍ୟୁତ ସଙ୍କଟ, ପ୍ଲାଣ୍ଟରେ ମାତ୍ର 4 ଦିନ ପାଇଁ କୋଇଲା ଷ୍ଟକ୍। ଆଗକୁ ଦେଶରେ ଘୋର ବିଦ୍ୟୁତ ସଙ୍କଟ ଦେଖାଦେଇପାରେ। ଏହି ସମସ୍ୟା ଏଭଳି ହେବ ଯେ ଚାଇନାର ବିଜୁଳି ସମସ୍ୟା ଠାରୁ ବି ବଳି ଯାଇପାରେ ବୋଲି କୁହାଯାଉଛି, ଫଳରେ ଦେଶରେ ଶିଳ୍ପାନୁଷ୍ଠାନଗୁଡ଼ିକ କ୍ଷତି ସହିବେ ବୋଲି ଆକଳନ କରାଯାଉଛି। ଏସବୁର ମୁଖ୍ୟ କାରଣ ହେଉଛି ଦେଶରେ ରହିଥିବା ବିଦ୍ୟୁତ ପ୍ଲାଣ୍ଟଗୁଡ଼ିକରେ କୋଇଲାର ଘୋର ଅଭାବ। ପରିସ୍ଥିତି ଏଭଳି ହୋଇଛି ଯେ ଏସବୁ ତାପଜ ବିଦ୍ୟୁତ କେନ୍ଦ୍ରରେ ମାତ୍ର 4 ଦିନ ପାଇଁ କୋଇଲା ଷ୍ଟକ୍ ରହିଛି। ଏହି ଷ୍ଟକ୍ ଶେଷ ହେବା ପରେ ଦେଶରେ ବିଦ୍ୟୁତ ଉତ୍ପାଦନ ବ୍ୟାହତ ହେବ, ଯାହାର ପରିଣାମ ଭାବେ ଦେଶର ଆଗକୁ ଘୋର ବିଦ୍ୟୁତ ସଙ୍କଟ ଦେଖାଦେବ ବୋଲି କୁହାଯାଉଛି, କାରଣ ବର୍ଷା ଯୋଗୁଁ ଖଣି ଓ ପରିବହନ ମାର୍ଗରେ ପାଣି ଜମି ରହିଛି, ତେଣୁ କୋଇଲା ଉତ୍ପାଦନ ହୋଇନପାରିବା ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। ପରବର୍ତ୍ତୀଟି ହେଲା ରେଳମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି, ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସ୍କୁ LHV କୋଚ୍ରେ ପରିଣତ କରାଯାଉ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି, ରାଜଧାନୀ ଏକ୍ସପ୍ରେସ୍ ଭଳି ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସ୍କୁ ଲିଙ୍କ ହପମେନ୍ ବୁସ୍ ବା LHV କୋଚ୍ରେ ପରିଣତ କରିବା ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ଶ୍ରୀଙ୍କ ସୁରକ୍ଷା ସୁବିଧା ତଥା କଲ୍ୟାଣକୁ ଦୃଷ୍ଟିରେ ରଖି ହାଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସ୍କୁ LHV ରେଳରେ ପରିଣତ କରାଯାଉ। ପରବର୍ତ୍ତୀଟି ହେଲା ସାଧାରଣ ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼, ଜାଣନ୍ତୁ କେତେ ଟଙ୍କା ବଢ଼ିଲା ଗ୍ୟାସ୍ ଦର। ସାଧାରଣ ଖାଉଟିଙ୍କ ଉପରେ ପୁଣି ମହଙ୍ଗା ମାଡ଼, ଆଜି ରନ୍ଧନ ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି ପେଟ୍ରୋଲିୟମ କମ୍ପାନୀ। ସିଲିଣ୍ଡର ପିଛା ଦର 15 ଟଙ୍କା ବୃଦ୍ଧି କରିବା ଫଳରେ ଭୁବନେଶ୍ୱରରେ ରୋଷେଇ
ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା ଦର 926 ଟଙ୍କାରେ ପହଞ୍ଚିଛି। ସମ୍ପ୍ରତି ଦିଲ୍ଲୀରେ 884.50 ଥିବାବେଳେ 14.2 kg ଓଜନ ବିଶିଷ୍ଟ ଅଣରିହାତି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 899.50 ହୋଇଥିବାବେଳେ ନୂତନ ମୂଲ୍ୟ ଅନୁଯାୟୀ 5 kg ଓଜନର ସିଲିଣ୍ଡର ଦର ଏବେ 502 ଟଙ୍କା। ପରବର୍ତ୍ତୀଟି ହେଲା ଆଜି ପବିତ୍ର ମହାଳୟ ଅମାବାସ୍ୟା। ଶ୍ରୀମନ୍ଦିରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି ଲୋକେ। ଅଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ପିତୃପକ୍ଷ ଭାବେ ପାଳନ କରାଯାଏ। ଏହି 15 ଦିନ ମଧ୍ୟରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇନଥିଲେ ମହାଳୟ ଅମାବାସ୍ୟା ଦିନ ତିଳତର୍ପଣ କରିଥାନ୍ତି। ଶ୍ରୀମନ୍ଦିର 22 ପାହାଚରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଏ। କିଏ ମହାଦୋଧି ଓ ପଞ୍ଚତୀର୍ଥ ପୁଷ୍କରିଣୀରେ ତିଳତର୍ପଣ କରିଥାନ୍ତି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ପାଇଁ ଲୋକେ ଶ୍ରୀକ୍ଷେତ୍ରକୁ ବାଛିଥାନ୍ତି। କରୋନା ଯୋଗୁଁ 2 ବର୍ଷ ହେବ 22 ପାହାଚରେ ତିଳତର୍ପଣ ବନ୍ଦ ରହିଛି। ଶ୍ରୀମନ୍ଦିର ନୂଆ ଗାଇଡ୍ଲାଇନ୍ ଅନୁସାରେ ଆଜି ମହାଳୟା ଯୋଗୁଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଶ୍ରୀକ୍ଷେତ୍ରରେ ମହାଳୟା ଫିକା ପଡ଼ିଛି। ମହାଦୋଧି, ନରେନ୍ଦ୍ର, ଶ୍ୱେତଗଙ୍ଗା, ମାର୍କେଣ୍ଡେୟ ଆଦି ତୀର୍ଥ ପୁଷ୍କରିଣୀମାନଙ୍କରେ କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଉଛି। ପରବର୍ତ୍ତୀଟି ହେଲା ବେକେରୀ ଫ୍ୟାକ୍ଟ୍ରିକୁ ଯାଉଥିଲା ପଚା ଅଣ୍ଡା, ଜବତ କଲା ସିଏମ୍ସି। ମାର୍କେଟରେ ମିଳୁଛି ଭଳିକି ଭଳି ଭେଜ୍ ନନ୍ଭେଜ୍ କେକ୍। ଆକର୍ଷଣୀୟ ପ୍ୟାକେଟ୍ରେ ଥିବା ଏହି କେକ୍ ଦେଖିଲେ ଆପଣଙ୍କର ବି ଇଚ୍ଛା ହେବ ଚାଖିବାକୁ। ହେଲେ ଏବେ ନନ୍ଭେଜ୍ କେକ୍ ଖାଇବା ଆଗରୁ ଟିକେ ଭାବି ନିଅନ୍ତୁ, କାରଣ ଆପଣଙ୍କ କେକ୍ରେ ମିଶିଥାଇପାରେ ପଚା ଅଣ୍ଡା। ଏବେ ବେକେରୀ ଫ୍ୟାକ୍ଟ୍ରିକୁ ଯାଉଥିବା 10 ପେଟି ପଚା ଅଣ୍ଡା ସିଏମ୍ସି ଜବତ ପରେ ଏବେ କେକ୍ ଖାଇବା ପୂର୍ବରୁ ସମସ୍ତଙ୍କ ମନରେ ସନ୍ଦେହ ଉପୁଜିବା ସ୍ୱାଭାବିକ। ଗାଡ଼ି ଯାଞ୍ଚ ବେଳେ ସେଥିରୁ ପଚା ଅଣ୍ଡା ବାହାରିଥିଲା। କିଛି ଅଣ୍ଡାରୁ ମଧ୍ୟ କୁକୁଡ଼ା ଛୁଆ ବାହାରିଥିବା ଦେଖିବାକୁ ମିଳିଥିଲା। ଗାଡ଼ିରେ 10 ପେଟିରେ 2400 ପଚା ଅଣ୍ଡା ଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା ପୁଣି ଧରା ପଡ଼ିଲା ଚାଇନାର କରୋନା ମିଛ। ମହାମାରୀ କରୋନାକୁ ନେଇ ପୁରା ବିଶ୍ୱ ସହ ସାଂଘାତିକ ଖେଳ ଖେଳିଥିବା ଚାଇନାର ମିଛ ପୁଣି ଧରା ପଡ଼ିଛି। କରୋନା ସମ୍ପର୍କରେ ବିଶ୍ୱକୁ ଚାଇନା ଜଣାଇବା ପୂର୍ବରୁ ହିଁ ସେଠାରେ ଏହା ବ୍ୟାପିଥିଲା ବୋଲି ଏବେ ଆସିଥିବା ତଥ୍ୟରୁ ସ୍ପଷ୍ଟ ହେଉଛି। ମହାମାରୀ ବିଷୟରେ ରିପୋର୍ଟ ଦେବାର 6 ମାସ ପୂର୍ବରୁ ଚାଇନା ବିପୁଳ ପରିମାଣର PCR ଟେଷ୍ଟ କିଟ୍ କିଣିଥିଲା। ଲୋକଙ୍କ ଟେଷ୍ଟିଂ ପାଇଁ ଏଗୁଡ଼ିକୁ କିଣାଯାଇଥାଇପାରେ ବୋଲି କୁହାଯାଉଛି। ଅଷ୍ଟ୍ରେଲିଆର ସାଇବର ସୁରକ୍ଷା କମ୍ପାନୀ ଇଣ୍ଟରନେଟ୍ 2.0ର ଏକ ରିପୋର୍ଟରେ ଏପରି ଦାବି କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ କରୋନାର ପ୍ରଥମ ମାମଲା ବିଷୟରେ ରିପୋର୍ଟ ଆସିବା ପୂର୍ବରୁ ଚାଇନାର ହୁବେଇ ପ୍ରଦେଶରେ PCR ଟେଷ୍ଟିଂ କିଣାଯାଇଥିଲା। ନିକି ଏସିଆରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଚାଇନା ସରକାର ବିଭିନ୍ନ ଜିନିଷ କିଣିବାକୁ ବିଡ୍ କରନ୍ତି। ଗୋଟିଏ ୱେବସାଇଟ୍ରେ ଏହି ବିଡ୍ ତଥ୍ୟକୁ ବିଶ୍ଳେଷଣ କରିଥିଲା। ଏହି ବିଶ୍ଳେଷଣ କାମରେ ଆମେରିକା, ବ୍ରିଟେନ୍, ଅଷ୍ଟ୍ରେଲିଆ ଓ ଅନ୍ୟ କିଛି ଦେଶର ଗୁଇନ୍ଦା ଏଜେନ୍ସିର ପୂର୍ବତନ ଅଧିକାରୀ ସାମିଲ ଥିଲେ। ପରବର୍ତ୍ତୀଟି ହେଲା ରାଜ୍ୟରେ ଆଉ 4 ଜଣଙ୍କର ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8,227କୁ ବୃଦ୍ଧି। ରାଜ୍ୟରେ କିଛି ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟାରେ 593 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 4 ଜଣ କରୋନା ଆକ୍ରାନ୍ତଙ୍କର ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8,227କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଖୋର୍ଦ୍ଧା ଓ କଟକ ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ନେଇଛି ଘାତକ କରୋନା।